ये मोर दादा काना कहबे टिके सुनो केंदा लागी तुम बराबर पीस वाला हाथ चाबी नहीं है तुन केंदा लागे ना तून भल लागु छे আর মদ পান হেলা কিনি মদ পান দরকার তোমার জনমরু মদ পিয়া नहीं মুই ଆମେ ତ ପିକନିକ ଆଇଛୁ ନୂଆ ବର୍ଷଟା ଆଉ ଆମେ ମାନେ ପୁରୀ ମାଂସ ଯେନ୍ତା ସେଟା ଖାଇସାରିନୁ ଆଉ ଇହାଦେ ବର୍ତ୍ତମାନ ଆମେ ଫଟୋ ହଉଛୁ ସବେ ହେଲେ ଆଜି ମୁଇଁ ଜଣେ କୋନ କଥା ଗୋଟେ ଶୁଣବାର ଅଛି ସେଟା ହଉଛନ୍ ମୋର ବାପା ମାନେ ମୋର ଶ୍ୱଶୁର ସେମାନେ କାଣା କହିବେ ନୂଆ ବର୍ଷ ଏନିକୁ ଟିକେ ଶୁଣି ନୂଆ ବର୍ଷରେ ତିତନି ଆଇଛୁ ଆମେ ବୋଲା ଖାନା ଖାମି ପରିବା ଯେତେ Bora, bora.